ପଦାରେ ପଡ଼ିଲା ନରସିଂହପୁର ବ୍ଲକରେ ହେଉଥିବା ବ୍ୟାପକ ଅନିୟମିତତା। ତରବରରେ ଉଦ୍ଘାଟିତ ହେଲା ମିଶନ ଶକ୍ତି ଗୃହ, ନିର୍ମାଣ ଶେଷ ନ ହୋଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ସାରା ରାଜ୍ୟରେ 70 ଲକ୍ଷ ମହିଳାଙ୍କ ଆତ୍ମନିର୍ଭର ନିମନ୍ତେ ମିଶନ ଶକ୍ତି ନାମରେ ଡିଣ୍ଡିମ ପିଟୁଥିବା ବେଳେ ପଦାରେ ପଡ଼ିଛି ଅସଲ ଚିତ୍ର। ଯେଉଁ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଘରଗୁଡ଼ିକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, ତାର ଘୋଟାଲା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ। ଖୋଦ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଗାଁରୁ ଆସିଛି ଏଭଳି ଦୃଶ୍ୟ, ଯେଉଁଠି ଆଗରେ ରଙ୍ଗ ଲାଗିଛି କିନ୍ତୁ ପଛରୁ ବାଉଁଶ ଠୁଣି ହଟିନି। ଅନ୍ୟପକ୍ଷରେ ତରବରିଆ ଭାବରେ ସାମ୍ନାରେ ରଙ୍ଗ ବୋଳି ପଇସା ଉଠାଇ ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ସେପଟେ ଘର ଭିତରେ ବାଉଁଶ ଠୁଣି ଲାଗିଛି, ଯେଉଁଥିପାଇଁ ବିଧାୟକଙ୍କ ପିଛା ଛାଡ଼ୁନି ଗୋଟିଏ ପରେ ଗୋଟିଏ ବିବାଦ। ଆଗାମୀ ଦିନରେ ମହିଳାମାନେ ସୁରକ୍ଷିତ ଟିକେ ରହିପାରିବେନି କାହିଁକି, ଯେହେତୁ ବିଧାୟକ ନିଜ ଗାଁ, ସେ ଗାଁରେ ଯଦି ଅନିୟମିତତା ହେଇଛି ତାହେଲେ ଆଗକୁ ପଞ୍ଚାୟତ ଇଲେକ୍ସନ ଲୋକ ଠିକ୍ ଲୋକ ତାଙ୍କୁ ଜବାବ ଦେବେ। ଏଇଭଳିଆ କାମ ଆଜି ନିମସାଇ ଯିବି ବୋଲି ନୁହଁ ବା ଜେମାଦେବୀର କାମ ନୁହଁ, ଅନେକ ଗ୍ରାମରେ ବି ଏଇଭଳିଆ ବିଶୃଙ୍ଖଳା ବି ଏଇଭଳିଆ କାମ ଚାଲିଛି। ଏଇ ଯେଉଁ ଦୁର୍ନୀତି ହେଉଛି ତାକୁ ଉପରସ୍ଥ କର୍ମଚାରୀମାନେ ଏହାକୁ ତଦନ୍ତ କରି ଏହାର ଫାଇନାଲ କରିବା ଆମର ଦାବି। ଆପଣ ଦେଖିବେ ଏଠି ଆମର ଯିଏ 27 ବର୍ଷର ବିଧାୟକ ଅଛନ୍ତି, ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବହୁ ବିଭାଗର ମନ୍ତ୍ରୀ ଅତୀତରେ ସମ୍ଭାଳିଥିଲେ, ଏବେ ଦଳର ବରିଷ୍ଠ ଉପସଭାପତି ଅଛନ୍ତି, ତାଙ୍କ ନିଜ ପଞ୍ଚାୟତର ଯିଏ ଅଛି ଜେମାଦେଇପୁର ଅଛି, ଜେମାଦେଇପୁରରେ ସେ ଗୋଟେ ମିଶନ ଶକ୍ତି କେନ୍ଦ୍ର ନବୀନ ପଟ୍ଟନାୟକ ଫଟୋ ମାରିକି ଉଦ୍ଘାଟନ କରିଛନ୍ତି ଦେଖିବେ, କିନ୍ତୁ ବାସ୍ତବରେ ଦେଖିଲେ ସେ ଉଦ୍ଘାଟନ ହେବା ଉପଯୋଗୀ ନୁହଁ। ଯେହେତୁ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଯିବ, ଭିତରେ ଠୁଣି ଲଗାଯାଇଛି ଅନେକ ଘର, କିନ୍ତୁ ବାହାରେ କଲରଟା କରିକି କିନ୍ତୁ ଗୋଟେ ନବୀନ ପଟ୍ଟନାୟକ ମାରିଦେବେ, ତ ଏଇଥିରୁ ଆପଣ ଜାଣିବେ ସେ ମହିଳାମାନଙ୍କ ପାଇଁ କେତେ ତାଙ୍କର ଆନ୍ତରିକତା ଅଛି। ଅନ୍ୟପଟେ ଖୋଦ ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କର ଗାଁରେ ହୋଇଥିବା ଏହି ଅନିୟମିତତାକୁ ନେଇ ଟାର୍ଗେଟ କରିଛି କଂଗ୍ରେସ ଏବଂ ବିଜେପି। କେବଳ ଏହି ଗୋଟିଏ କାର୍ଯ୍ୟ ନୁହେଁ, ବରଂ କୁକର୍ମ କରିବାରୁ ସେ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ନେତା ଶିଶିର ମିଶ୍ର। ଅନ୍ୟପକ୍ଷରେ ବଡ଼ମ୍ବାର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ଏ ଘରେ ଖୋଦ ଯେଉଁ ମହିଷନ ଶକ୍ତିର ମହିଳାମାନେ ବସିବା ଆଗାମୀ ଭବିଷ୍ୟତରେ ସୁରକ୍ଷିତ ନୁହେଁ, କେତେବେଳେ ଛାତ ଯେ ଗଳିବ ତାର ଠିକଣା ନାହିଁ, ତେଣୁ ଏହାର ଉଚ୍ଚସ୍ତରୀୟ କମିଟ କରାଯାଉ ଏବଂ ସମ୍ମାନୀୟ ବିଧାୟକଙ୍କୁ ମୁଁ ଏଠି ଜଣାଇ ଦେଉଛି ଯେ ଦୀର୍ଘ ବର୍ଷ ନେତୃତ୍ୱ ନେବା ପରେ ଏଭଳି କୁକର୍ମ ସେ ଟିକେ ନିବୃତ୍ତ ରହନ୍ତୁ, ନହେଲେ ଭଗବାନ ସାହା ଭରସା ହେବେନି ତାଙ୍କୁ। ତେବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଥିବା ମହିଳା ମିଶନ ଶକ୍ତି ଗୃହ କେତେ ସୁରକ୍ଷିତ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।